ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ ସହରସ୍ଥିତ 15 ନମ୍ବର ହାଟପଦା ପଡ଼ାର 9 ବର୍ଷର କେଏଚ୍ ଆର୍ୟନ ମାଝୀ ନାମକ ଛାତ୍ର ସେଣ୍ଟ ଟେନିସ୍ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ଅଧ୍ୟାପନ କରୁଛି। ସେ ଗୋଲ୍ଡ ମେଡାଲ ପାଇଥିବାରୁ ଏହି ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ଟିଟିଲାଗଡ଼ରେ ବ୍ଲକର କାର୍ଯ୍ୟରତ ଏଭିଓ ଅଭିରାମ ମାଝୀ ଓ ମୁରିବାହାଲ ବ୍ଲକର ଲାଞ୍ଚି ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ସହକାରୀ ଶିକ୍ଷୟତ୍ରୀ କେ ମାଧବୀ କ୍ରିଷ୍ଣା ଦୋରାଙ୍କର କନିଷ୍ଠ ପୁତ୍ର କେଏଚ୍ ଆର୍ୟନ ମାଝୀ 2020 ମସିହାରେ କିକିଙ୍ଗ ସିଙ୍ଗଲ ଲେଗ୍ ଓ ମିଡିଲ୍ ପଞ୍ଚରେ ଓଡ଼ିଶା ଶ୍ରେଷ୍ଠ ୱାନ୍ କିଡୋ ଆସୋସିଏସନ୍ ଦ୍ୱାରା ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ହୋଇଛନ୍ତି। ଏହି ଛାତ୍ରର ବଡ଼ ଭଉଣୀ ମଧ୍ୟ ଗତ 2019 ମସିହାରେ ମଧ୍ୟ ପଞ୍ଚରେ ଗୋଲ୍ଡ ମେଡାଲିଷ୍ଟ ପାଇ ଗୌରବ ଆଣିଥିଲେ। ଏହି ଛାତ୍ର ଟିଟିଲାଗଡ଼ର ସେଣ୍ଟ ଟେନିସ୍ ସ୍କୁଲର ଚତୁର୍ଥ ଶ୍ରେଣୀରେ ଅଧ୍ୟାପନ କରୁଛନ୍ତି। ଓଡ଼ିଶା ଷ୍ଟେଟ୍ କ୍ୱାନ୍ କିଡୋ ଆସୋସିଏସନ୍ ଟିଟିଲାଗଡ଼ ଶାଖା ସ୍କୁଲରେ କରାଟି ପଞ୍ଚ କିକ୍ ସେଲ୍ଫ ଡିଫେନ୍ସ ବାଡ଼ି ଚାଳନା ଇତ୍ୟାଦି ତୃତୀୟ ବର୍ଷରେ ଶିକ୍ଷା ପ୍ରାପ୍ତ କରି ଗତ 2018 ମସିହାରେ କରାଟିରେ ଚମ୍ପିଅନସିପ୍ରେ ସିଲଭର ଓ ଗତ 2019 ମସିହାରେ କିକ୍ ବକ୍ସିଂରେ ବିଜୟ ହାସଲ କରି ବ୍ରୋଞ୍ଜ ପଦକ ପାଇଛନ୍ତି। ସେହିପରି ସେପ୍ଟେମ୍ବର 28 2020 ମସିହାରେ କିକିଙ୍ଗ ସିଙ୍ଗଲ ଲେଗ୍ ଓ ମିଡିଲ୍ ପଞ୍ଚରେ ରାଜ୍ୟରେ ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ପାଇ ଟିଟିଲାଗଡ଼ ଅଞ୍ଚଳକୁ ଗୌରବ ଆଣିଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସି ଲହରୀ ଖେଳିଯାଇଛି। ସେ 9 ବର୍ଷ ବୟସରେ ବିଭିନ୍ନ ପ୍ରତିଯୋଗିତାରେ ବହୁ ପଦକ ଓ ମାନପତ୍ର ହାସଲ କରିଛନ୍ତି। ଭବିଷ୍ୟତରେ କେଏଚ୍ ଆର୍ୟନ ମାଝୀ ଜଣେ ସାମରିକ ବିଭାଗର ଅଫିସର ହେବା ସହିତ ଅଲିମ୍ପିକରେ ଶ୍ରେଷ୍ଠ ପ୍ରତିଯୋଗୀ ଭାବରେ ଯୋଗ ଦେବା ପାଇଁ ବର୍ତ୍ତମାନ ଠାରୁ ଉଦ୍ୟମ ଜାରି ରଖିଛନ୍ତି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ ସାଇସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍।